ଥାନା ଫାଣ୍ଡିରେ କେବଳ ମାମଲା ରୁଜୁ ହୋଇଥାଏ କିମ୍ବା ଅଭିଯୋଗର ବିଚାର କରାଯାଏ ସେ କଥା ନୁହେଁ, ବରଂ ଶାନ୍ତି, ମୈତ୍ରୀ, ସଦ୍ଭାବନା ଏବଂ ଭାଇଚାରା ପ୍ରତିଷ୍ଠା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିରୁପା ଦ୍ୱୀପାଞ୍ଚଳ ଅଧୀନରେ ରହିଛି କୁମୁଡ଼ା ଜୟପୁର ଫାଣ୍ଡି। ଏହି ଫାଣ୍ଡି ପ୍ରତିଷ୍ଠା ସମୟରୁ ପ୍ରତିବର୍ଷ ପରମ ବୈଷ୍ଣବୀ ଜଗତଜନନୀ ମା ଦେବୀ ଦୁର୍ଗାଙ୍କ ଶାରଦୀୟ ପୂଜାର୍ଚ୍ଚନା ଆୟୋଜିତ ହୋଇଥାଏ। ଚଳିତ ବର୍ଷ ଏହି ମଙ୍ଗଳମୟ କାର୍ଯ୍ୟକ୍ରମ ଯଥାବିଧି ମୁତାବକ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା ଥାନା ଆଇଆଇସି ରଞ୍ଜନ କୁମାର ପ୍ରଧାନ, ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ, ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ଏବଂ ପୋଲିସ କର୍ମଚାରୀଙ୍କ ସହ ସ୍ଥାନୀୟ କୁଣ୍ଡି, କୁହୁଣ୍ଡା, ସାହାପୁର, ମଧୁପୁର, ସମସରପୁର, କଇଥା, ବାଜପୁରା, ମୌଦା, ଭେଡ଼ା, ବାସୁଦେବପୁର, ମୂଳ ବସନ୍ତ, ଆନନ୍ଦପୁର ଆଦି ପଞ୍ଚାୟତରୁ ଆସିଥିବା ଶ୍ରଦ୍ଧାଳୁମାନେ କୋଭିଡ୍ କଟକଣା ଭିତରେ ସମଦୂରତା ରକ୍ଷା କରି ମାଙ୍କୁ ଦୂରରୁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ଆଶୀର୍ବାଦ ଭିକ୍ଷା କରି ଫେରିଯିବା ଦେଖିବାକୁ ମିଳିଥିଲା।